ପାର୍ବତୀ ପାର୍ବତୀ କ'ଣ ହେଇଛି ସ୍ୱାମୀ? ଆପଣ ଖୁବ୍ ବିବ୍ରତ ଥିଲା ପରି ଜଣାପଡ଼ୁଛନ୍ତି। କ'ଣ କିଛି ଅଘଟଣ ଘଟିଲା କି କୈଳାସପତି? ହଁ ମା, ମହା ଅଘଟଣ। ତେବେ ମୋ ଭାଗ୍ୟ ବଳରୁ ମୁଁ ସେ ମହାସଙ୍କଟରୁ ରକ୍ଷା ପାଇଲି। ମହାସଙ୍କଟ? ତମର ମନେ ଥିବ ପାର୍ବତୀ, ମୁଁ ଥରେ ତମକୁ ଗୁପ୍ତ ମନ୍ତ୍ର ଦେଲାବେଳେ ଗୋଟିଏ ଶୁକ ପକ୍ଷୀ ବୃକ୍ଷ ଉହାଡ଼ରେ ରହି ସେ ମନ୍ତ୍ର ଶିକ୍ଷା କରୁଥିଲା। ହଁ ମନେ ଅଛି, କିନ୍ତୁ ସେ ତ ବହୁ ଅତୀତର ଘଟଣା। ହଁ, ସେଇ ଶୁକ ପକ୍ଷୀ, ସେଇ ଶୁକ ପକ୍ଷୀ ମୋର କ୍ରୋଧ ଜାଣିବା ପରେ ମୋ କ୍ରୋଧରୁ ନିସ୍ତାର ପାଇବା ପାଇଁ ଏ ତ୍ରିଭୁବନରେ ଘୁରି ବୁଲିଲା। ହେଲେ ତାକୁ କୋଉଠି ବି ସ୍ଥାନ ମିଳିଲା ନାହିଁ। ଶେଷରେ ସେ ଆସି ବ୍ୟାସଦେବଙ୍କ ପତ୍ନୀଙ୍କ ଜଠରେ ଆଶ୍ରୟ ନେଲା। ତାପରେ ସେ ଶୁକ ପକ୍ଷୀକୁ ଫେରେଇ ଦେବା ପାଇଁ ମୁଁ ବ୍ୟାସ ପତ୍ନୀଙ୍କୁ ଅନୁରୋଧ କଲି, କିନ୍ତୁ ବ୍ୟାସ ପତ୍ନୀ ମୋ କଥାକୁ ଭୃକ୍ଷେପ କଲେ ନାହିଁ। କ୍ରୋଧରେ ମୋ ସାରା ଶରୀର ପ୍ରକମ୍ପିତ ହେଇ ଉଠିଲା, ହାତରେ ଗର୍ଜି ଉଠିଲା ଡମ୍ବରୁ, ଚକ୍ଷୁରୁ ନିର୍ଗତ ହେଲା ଅଗ୍ନିର ସ୍ଫୁଲିଙ୍ଗ। ମୁଁ ମୋ ତ୍ରିଶୂଳ ଉଠାଇ ସେ ବ୍ୟାସ ପତ୍ନୀଙ୍କୁ ହତ୍ୟା କରିବାକୁ ଉଦ୍ୟତ ହେଲା ବେଳେ ହଠାତ୍ ବ୍ୟାସଦେବ ମୋ ସାମ୍ନାରେ ଆବିର୍ଭୂତ ହେଇ ମୋ କ୍ରୋଧ ଶାନ୍ତି କଲେ। ବ୍ୟାସ ପତ୍ନୀ ବଞ୍ଚିଗଲେ, ତାହା ନହେଲେ ଗୋଟେ ନାରୀ ହନ୍ତା ଅପରାଧରେ ମୁଁ ଜର୍ଜରିତ ହେଇଥାନ୍ତି ଭବାନୀ। ସେ କଥା ମୋର ଆଜି ମନେ ପଡ଼ିଯିବାରୁ ମୁଁ ବ୍ୟଥିତ ହେଇପଡ଼ୁଛି। ସାମାନ୍ୟ କଥାରେ କ୍ରୋଧାନ୍ୱିତ ହେବା ଆପଣଙ୍କର ଆଜନ୍ମ ପ୍ରକୃତି ସ୍ୱାମୀ, ସେଇଥିପାଇଁ ଅନେକ ସମୟରେ ଆପଣ ନିଜେ ଅପଦସ୍ଥ ହେଇଛନ୍ତି। ପାର୍ବତୀ ଜାଣେ ଜାଣେ ନାଥ ହେ ଏହା ସ୍ୱଭାବ ତବ, ସାମାନ୍ୟ କଥାରେ ବହି ଥରସ ଆଗ ପଛ କିଛି ମନେ ନ ଭାବ, ଜାଣେ ଜାଣେ ନାଥ ହେ। ଭାଗ୍ୟ ବଳରେ ମୁଁ ନାରୀ ହନ୍ତା ଅପରାଧରୁ ମୁକ୍ତ ହେଇଛୁ ମା, ସେଥିପାଇଁ ମୁଁ ଅନୁତପ୍ତ। ତାପରେ ବି ଅଭିମାନ କାହିଁ କରୁଛ ଭବାନୀ? କେମିତି ନ କରିବି ସ୍ୱାମୀ, ଆପଣ ଏ କ୍ଷଣକପି ସ୍ୱଭାବ ପରିତ୍ୟାଗ ନ କରିବା ପର୍ଯ୍ୟନ୍ତ ଏହା ମୋତେ ବ୍ୟଥିତ କରୁଥିବ। ପାର୍ବତୀ, ତାମାନେ ତୁମେ କର୍ତ୍ତା ସାରା ବିଶ୍ୱର କିମ୍ବା ତେବେ ହିଂସାଚର, ତୁମେ କର୍ତ୍ତା ସାରା ବିଶ୍ୱର କିମ୍ବା ତେବେ ହିଂସାଚର, କୋପେ ବର ଅପାତ ପେ ବର ଦେଇ ଭାବିଛ କି ମହାନନ୍ଦ ଲଭିବ, ଜାଣେ ଜାଣେ ନାଥ ହେ। ଏ ତୁମେ କ'ଣ କହୁଛ ମା? ତମ ବିଚାରରେ କୈଳାସପତି ଶଙ୍କର କ'ଣ ଏତେ ନିଚମନା? ନିର୍ଦ୍ଦୟତା ବ୍ୟତୀତ ଆନ୍ତରିକତା କ'ଣ ତାଠାରୁ ନାହିଁ? ସତ କୁହ ସତୀ, ସତ କୁହ, ମୋର ଏ ସ୍ୱଭାବ ପାଇଁ ତମେ ମୋତେ ଭର୍ସନା କରୁଛ, ମୋତେ ଘୃଣା ଚକ୍ଷୁରୁ ଦେଖୁଛ? ତୁମ ବାହୁ ଛାୟା ଆଶ୍ରୟ କରିଛି ମୁଁ ହୋଇ ବିନୟ, ତୁମ ବାହୁ ଛାୟା ଆଶ୍ରୟ କରିଛି ମୁଁ ହୋଇ ବିନୟ, କୈଳାସ କନ୍ଦର ଅତି ପ୍ରିୟ ମୋର, ନାହିଁ ମୋ ଜୀବନେ ଦୁଃଖ ଭାବ, ଜାଣେ ଜାଣେ ନାଥ ହେ। ପାର୍ବତୀ, ହେ ଶଙ୍କର, ଆପଣଙ୍କର ଏ କ୍ରୋଧୀ ସ୍ୱଭାବ ହେତୁ ମୋ ମନରେ ସବୁବେଳେ ଆଶଙ୍କା, କାଳେ ଆପଣ କ୍ରୋଧ ଜର୍ଜରିତ ହେଇ ମୋତେ ଯନ୍ତ୍ରଣା ଦେବେ। ଯନ୍ତ୍ରଣା ମୁଁ ଦେଇନି ପାର୍ବତୀ, ଦେବାର ସଂକଳ୍ପ ଅବଶ୍ୟ କରିଛି। କ'ଣ କହିଲେ, ଯନ୍ତ୍ରଣା ଦେବାକୁ ଆପଣ ସଂକଳ୍ପ କରିଛନ୍ତି? ହଁ ହଁ, ମୁଁ ସଂକଳ୍ପ କରିଛି। ଯଦି ତୁମ ମନରେ ଏତେ ଭୟ ତାହେଲେ ଏଇ ମୁହୂର୍ତ୍ତରେ କୈଳାସପୁରୀ ପରିତ୍ୟାଗ କର। କ'ଣ କହିଲେ, କ'ଣ କହିଲେ ପ୍ରଭୁ? ମୁଁ କୈଳାସପୁରୀ ପରିତ୍ୟାଗ କରିବି? ମୁଁ? ଆପଣ ଟିକେ ସ୍ଥିରଚିତ୍ତରେ ଚିନ୍ତା କଲେ ଭୋଳାନାଥ, ମୁଁ ଚାଲିଗଲେ ଏ ବିଶାଳ କୈଳାସପୁରୀକୁ ଆପଣ ସୁଚାରୁ ରୂପେ ଚଳେଇ ପାରିବେ? ମୁଁ ପାରେ କି ନ ପାରେ ସେ ଚିନ୍ତା ତମର କାହିଁକି? ତମେ ଅବିଳମ୍ବେ ଅବିଳମ୍ବେ ମୋ ଆଖି ସାମ୍ନାରୁ ଚାଲି ଯାଅ, ଯାଅ କହୁଛି। ପ୍ରଭୁ, ଚିନ୍ତା ନାହିଁ ମୋର କୈଳାସପୁରୀ ନିମିଷେ ଉଜୁଡି ଗଲେ, ଚିନ୍ତା ନାହିଁ ମୋର ସତ ଶିବ ଗଣ ଅକାଳେ ବିନାଶ ହେଲେ, ଚିନ୍ତା ନାହିଁ ମୋର କୈଳାସପୁରୀ ନିମିଷେ ଉଜୁଡି ଗଲେ, ଚିନ୍ତା ନାହିଁ ମୋର ସତ ଶିବ ଗଣ ଅକାଳେ ବିନାଶ ହେଲେ।
ତଥାପି ରହିଛି ରହିବ ଧୂର୍ଯ୍ୟଟି ଭଗବତୀ ବିହୁନରେ ତଥାପି ରହିଛି ରହିବ ଧୂର୍ଯ୍ୟଟି ଭଗବତୀ ବିହୁନରେ ନାହିଁ ତା ସୂଚନା ନାହିଁ ତା ଭାବନା ନାହିଁ ତା ସୂଚନା ନାହିଁ ତା ଭାବନା ଶଙ୍କରୀ ବିରହରେ ଦେଉଛି ଆଦେଶ ଆହେ ଗିରିବାଳା ଛାଡ଼ି ଯାଅ ଶିବପୁରୀ ଦେଉଛି ଆଦେଶ ଆହେ ଗିରିବାଳା ଛାଡ଼ି ଯାଅ ଶିବପୁରୀ କ୍ରୋଧାନଳ ମୋର କର ହେ ଶୀତଳ କ୍ରୋଧାନଳ ମୋର କର ହେ ଶୀତଳ ନୀରବରେ ଯାଅ ଚାଲି ନୀରବରେ ଯାଅ ଚାଲି ଆପଣ ଏତେ ନିଷ୍ଠୁର ହେଇପାରିଲେ ଭୋଳାନାଥ ପ୍ରାଣପ୍ରିୟା ଶଙ୍କରୀଙ୍କୁ ଯିଏ କ୍ଷଣ ମାତ୍ର ପାଖରୁ ଅନ୍ତର କରିପାରିନଥିଲେ କିନ୍ତୁ ଗଲାବେଳେ ଆପଣଙ୍କର ପଦରଜ କାମନା କରୁଛି ମୋ ପାଦ ସ୍ପର୍ଶ କରିବାର ଅଧିକାର ତମର ନାହିଁ ତମେ ଯେତେ ଶୀଘ୍ର ପାରୁଛ ଏଇ କ୍ଷଣି କୈଳାସ ପରି ଛାଡ଼ି ଚାଲିଯାଅ କ'ଣ ଦେଖୁଛି ଦେବୀ ପାର୍ବତୀ ଆଜି ଏକାକିନୀ ନଦୀ କୂଳରେ ବିଚରଣ କରୁଛନ୍ତି ମୁଖମଣ୍ଡଳ ବିଷନ୍ନ ମନ ଚଳଚଞ୍ଚଳ ଗତି ଧୀର କିଛି ଅଘଟଣ ଘଟିଛି ନିଶ୍ଚୟ ପ୍ରଭୁ ଭୋଳାନାଥଙ୍କ ସହିତ ମା ଭବାନୀଙ୍କର କିଛି ମନମାଳିନ ଘଟିଲେ ତ ନା ଦେବୀଙ୍କ ପାଖକୁ ଯାଇ ପ୍ରକୃତ ଘଟଣାଟା ବୁଝିବାକୁ ପଡ଼ିବ ନାରାୟଣ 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 ଦେବର୍ଷି ଆପଣ ନାରାୟଣ ନାରାୟଣ କି ଆଶ୍ଚର୍ଯ୍ୟ କଥା ମା ଭବାନୀ ଆଜି ଏକାକିନୀ ନଦୀ କୂଳକୁ ଆସିଛନ୍ତି ଛାଡ଼ନ୍ତୁ ଦେବର୍ଷି ସବୁ ମୋର ଦୁର୍ଭାଗ୍ୟ ହେଲେ ମୋର ମନ କହୁଛି କୈଳାସପତିଙ୍କ ସହିତ ଆପଣଙ୍କର ନିଶ୍ଚୟ କିଛି କଳି ଲାଗିଛି ତା ହେଇନଥିଲେ ଦେବୀ ଏକାକିନୀ ଏଠିକି ଆସନ୍ତେ ବା କାହିଁକି ଆପଣ ଠିକ୍ କହିଛନ୍ତି ଦେବର୍ଷି ତାଙ୍କର କ୍ଷଣକୋପୀ ସ୍ୱଭାବ ପରିବର୍ତ୍ତନ କରିବାକୁ କହିବାରୁ ସଦାଶିବ କ୍ରୋଧ ଜର୍ଜରିତ ହୋଇ ମୋତେ କୈଳାସପୁରୀରୁ ତଡ଼ିଦେଲେ ନାରାୟଣ ନାରାୟଣ ଭୋଳାନାଥ ଭାରି ଅଭିମାନୀ ଆପଣ ତାଙ୍କ ଭଲ ପାଇଁ ତାଙ୍କୁ ଚେତାବନୀ ଦେଲେ ସେ ତାକୁ ଅପମାନ ବୋଲି ଭାବିଲେ ତେବେ ଦେବୀ ଏବେ ରହିବେ କେଉଁଠି କରିବେ କ'ଣ ସେଇ ତ ବର୍ତ୍ତମାନ ଚିନ୍ତାର ବିଷୟ ଦେବର୍ଷି ପୁତ୍ର କାର୍ତ୍ତିକ ମଧ୍ୟ ଭୋଳାନାଥଙ୍କ କ୍ରୋଧକୁ ଭୟ କରି ତା ପୁରୀରେ ମୋତେ ସ୍ଥାନ ଦେଲାନି ସେମିତି ହେଇଥାଏ ଦେବୀ ପିତାଙ୍କ କ୍ରୋଧ ଦେଖି କାର୍ତ୍ତିକ ହୁଏତ ଏ ସିଦ୍ଧାନ୍ତ ନେଇଛନ୍ତି ସେଇ ତ ଏକମାତ୍ର ସନ୍ତାନ ଆଉ ଦ୍ୱିତୀୟ ସନ୍ତାନ ଥିଲେ ଅବା ତାଙ୍କ ନିକଟକୁ ଦେବୀ ଚାଲି ଯାଇଥାନ୍ତେ ମୁଁ ତାହେଲେ ଏବେ କ'ଣ କରିବି ଦେବର୍ଷି ମୁଁ ଭାବୁଛି ଆପଣ ତପସାଧନା କରନ୍ତୁ ତପସ୍ୟା ବଳରେ କାଳେ କାଳେ ଦେବତାମାନେ ସନ୍ତୁଷ୍ଟ ହୋଇଥାନ୍ତି ଆଉ ଭୋଳାନାଥ ବି ଆପଣଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ପୁନର୍ବାର ଆପଣଙ୍କୁ ତାଙ୍କ ନିକଟକୁ ଡାକିନେବେ ତେବେ ମୁଁ ତପସ୍ୟା କରିବି କାଳେ କାଳେ ଘୋର ତପସାଧନେ ତୋଷିଛନ୍ତି ଦେବେ ଭକତ ଗଣେ ତୁମ୍ଭ
ତପ ବଳେ କୈଳାସପତି ନିଶ୍ଚେ ଦେବୀ ତାଙ୍କ ଟଳିବ ମତି ଯେ ଆଦରିବେ ଭଗବତି ଯେ ଚିରକାଳ କେବେ କ୍ରୋଧ ନ ରଖିବେ ଭୁଲା ମନ ଉମା ପତି ଯେ କିନ୍ତୁ ମୋର କାହିଁକି ବିଶ୍ୱାସ ହୋଇନି ଦେବର୍ଷୀ ସାମାନ୍ୟ କଥାରେ ଯିଏ ମୋତେ ଅନ୍ତର କରିଦେଇଛନ୍ତି ମୋ ତପସ୍ୟା କଣ ତାଙ୍କୁ ସନ୍ତୁଷ୍ଟ କରିପାରିବ ନାରାୟଣ ନାରାୟଣ ସେ ସିନା ଭୋଳାନାଥ ଅବୁଝା ହେଲେ ଆପଣ ପରା ମହାବୁଦ୍ଧିମତୀ ସ୍ୱାମୀଙ୍କୁ ସନ୍ତୁଷ୍ଟ କରିବାର କୌଶଳ କ'ଣ ଆପଣଙ୍କୁ ଅଗଚର ଦେବି କିନ୍ତୁ କିନ୍ତୁ ଦେବର୍ଷୀ କୁଙ୍କୁମ ଚନ୍ଦନ ବୋଳି ଅଙ୍ଗରେ ଅବଗାହି ପୁଣି ତଟିନି ଜଳେ କରି ପରିଧାନ ଗୈରୀ କବାସ ପାଶୋରୀ ମନରୁ ସକଳ ତ୍ରାସ ହେ ଧ୍ୟାନ କର ପିତ ବାସ ହେ ଯଥା କାଳେ ଶିବ କ୍ରୋଧ ଶାନ୍ତ ହେବ ଦୁଃଖ ମା ହେବ ନାଶ ହେ ଆପଣ ଉଚିତ କଥା କହିଛନ୍ତି ଦେବର୍ଷୀ ଆପଣଙ୍କର ଉପଦେଶ ମାନି ମୁଁ ତପସ୍ୟା କରିବି ମୁଁ ତେବେ ଆସୁଛି ଦେବୀ ଭବାନୀ ନାରାୟଣ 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 ଆରେ ନନ୍ଦୀ ତୁ ଏଠି ଏମିତି ଏକା ଛିଡ଼ା ହେଇଛୁ କ'ଣ ଆଉ କରିବି ମାତା ଭବାନୀଙ୍କ ଅନୁପସ୍ଥିତିରେ ଏଇ କୈଳାସପୁରୀଟା ଯେମିତି ନିର୍ଜୀବ ପାଲଟି ଯାଇଛି ହଁ ହଁ ତୁ ଠିକ୍ କହିଛୁ ନନ୍ଦୀ ତୁ ଠିକ୍ କହିଛୁ ଆଜି ଆମେ ମାତୃର ହୋଇ ପଡ଼ିଛେ ମା ବିନା ସନ୍ତାନମାନଙ୍କର ଅବସ୍ଥା କ'ଣ ହୁଏ ତା ଆଜି ଆମେ ମର୍ମେ ମର୍ମେ ଅନୁଭବ କରୁଛେ ଆଚ୍ଛା ଭୃଙ୍ଗୀ ମା ଭବାନୀ କ'ଣ ଏଇ କୈଳାସପୁରୀକୁ ଆଉ ଫେରିବେନି ଆରେ ଆରେ ସେ କଥା ମୁଁ କେମିତି କହିବି ତୁ ତ ଯେଉଁଠି ମୁଁ ବି ସେଇଠି ତା ଛଡ଼ା ପିତା ଭୋଳାଶଙ୍କର ମାଆଙ୍କ ବିଷୟରେ କିଛି ପଚାରୁନାହାନ୍ତି କି ନିଜେ ଯାଇ ଅନୁସନ୍ଧାନ ବି କରୁନାହାନ୍ତି ସାମାନ୍ୟ କଥାରେ ରାଗିଯାଇ ପ୍ରଭୁ ମାଆଙ୍କୁ କୈଳାସପୁରୀରେ ତଡ଼ିଦେଲେ ମାଆ ବର୍ତ୍ତମାନ କେଉଁଠି କିପରି ଅବସ୍ଥାରେ ଥିବେ କେତେ କଷ୍ଟ ପାଉଥିବେ ସେ କଥା ଭାବିଲା ବେଳକୁ ମୁଁ ଧୈର୍ଯ୍ୟ ହରାଇ ପଡ଼ୁଛି ରେ ସମୟକୁ ଅପେକ୍ଷା କରିବା ଛଡ଼ା ଆମର ଆଉ କିଛି ଉପାୟ ନାହିଁ ରେ ନନ୍ଦୀ ଆ ଯିବା ପ୍ରଭୁ ହୁଏତ ଆମକୁ ଖୋଜୁଥିବେ ମୋର ବର୍ଜିତ ଅଙ୍ଗମଳିର ମୁଁ କଣ ପିତୁଳାଟିଏ ଗଢ଼ି ସାରିଲିଣି ନାରଦ ମୁନିଙ୍କ କଥା ମୋର ମନେ ପଡ଼ୁଛି କାର୍ତ୍ତିକ ସିନା ମୋତେ ଆଶ୍ରୟ ଦେଲା ନାହିଁ ମୋର ଯଦି ଆଉ ଗୋଟିଏ ପୁତ୍ର ସନ୍ତାନ ଥାନ୍ତା ହେ ଗୋଲୋକ ବିହାରୀ ତୁମେ କଣ ଦାସୀର ମନୋବେଦନା ବୁଝିପାରୁନା ଏ ମଳୁଖକୁ ଯଦି ତୁମେ ଜୀବଦାନ ଦିଅନ୍ତ ତେବେ ହେ ଅନ୍ତର୍ଯ୍ୟାମୀ ତୁମ ଚରଣରେ ମୋର ଏତିକି ମାତ୍ର ନିବେଦନ ହେ ପ୍ରଭୁ ହେ ଶଙ୍କରୀ ମୁଁ ତୁମର ଅନ୍ତର କଥା ଜାଣିପାରୁଛି ତୁମରି ଇଚ୍ଛା ଅନୁଯାୟୀ ମୁଁ ଏ ପିତୁଳା ଦେହରେ ପ୍ରାଣ ସଞ୍ଚାର କରୁଛି ଆଉ ଇଏ ହେବ ତୁମର ମାନସ ପୁତ୍ର ସିଦ୍ଧିଦାତା ମହାଶକ୍ତିଶାଳୀ ଗଣନାୟକ ଗଣେଶ Yeah.
କୈଳାସ ପୁତ୍ର ମୋର, ମୋ ନୟନ ଶଙ୍ଖାଳି ମା। ନୟନ ଶଙ୍ଖାଳି ଧନରେ ମୋର ଗଣ ନାୟକ, ମୋ ଗଣ ନାୟକ ବିଷ୍ଣୁ ଶକ୍ତି ଭରି ରହିଛି ବାବୁ ତଙ୍ଗ ଯାକ। ଦୁଃଖିନୀ ଜନନୀ କୋଳ ତୁ ଆଜି କଲୁ ମଣ୍ଡନ, ତୁ କଲୁ ମଣ୍ଡନ ଲଭି ତତେ ବିଷ୍ଣୁ କୃପାରୁ ଧନ୍ୟ ହେଲା ଜୀବନ। କରୁଛି ଆଶିଷ ବାବୁରେ ସଦା ହୁଅ ତୁ ସୁଖୀ ରେ, ହୁଅ ତୁ ସୁଖୀ ତୋ ପିତା ଶଙ୍କରେ ଜେନେ ତୁ କେବେ ନ କରୁ ଦୁଃଖୀ। ଆଦେଶ କର ମା, ମତେ କଣ କରିବାକୁ ହବ? ତୁ ସେ ଗୁମ୍ଫା ନିକଟରେ ଅପେକ୍ଷା କରିଥା, ମୁଁ ସ୍ନାନ ସାରି ଯାଉଛି। ହଉ ମା। ଗଣେଶ, ମୋ ନୟନ ଶଙ୍ଖାଳି, ମୁଁ ଗୁମ୍ଫା ଭିତରେ ବସି ତପସ୍ୟା କରିବି, ଆଉ ତୁ ଏଠି ଠିଆ ହେଇ ଗୁମ୍ଫା ଦ୍ୱାର ଜଗିବ। ହଉ ମାତା। ଗୁମ୍ଫା ଭିତରେ ମୁଁ କରୁଛି ବାବୁ ତପସ୍ୟା ଘର, ଯେ ତପସ୍ୟା ଘର ପ୍ରହରୀ ଭଳି ତୁ ଜଗିବୁ ସେହି ଗୁମ୍ଫାର ଦ୍ୱାର। ଯଥାଦେଶ ମାତା। ତୋରୁଷ୍ଟ ପିତାଙ୍କ କ୍ରୋଧ ଶାନ୍ତ କରିବା ପାଇଁ ମୁଁ ଏହି ଗୁମ୍ଫା ଭିତରେ ବସି ତପସ୍ୟା କରିବି, ତୁ ଗୁମ୍ଫା ଦ୍ୱାର ଜଗିବୁ, କେହି ଯେମିତି ଭିତରେ ପ୍ରବେଶ କରି ମୋ ତପସ୍ୟାରେ ବିଘ୍ନ ସୃଷ୍ଟି କରିପାରିବେନି। କ'ଣ କହୁଛୁ, ପ୍ରହରୀ କାମ କରିପାରିବୁ ତ? ନିଶ୍ଚୟ ଗୁମ୍ଫା ଦ୍ୱାର ଜଗିବି ମାତା। କରୁଛି ପଣ, ମୁଁ କରୁଛି ପଣ, କର ଗୋ ତପସ୍ୟା କନ୍ଦରେ ହୋଇ ନିଶ୍ଚିନ୍ତ ମନ। ଦାନବ ମାନବ ଦେବତା ଛାଡ଼ିବିନି କାହାରେ, ଛାଡ଼ିବିନି କାହାରେ ଦ୍ୱାର ଦେଶ ଜଗି ରହିବି ଘିନି ଜସ୍ତି ହସ୍ତରେ। ତୁ ଏକାକି ଏ ଗୁମ୍ଫା ଦ୍ୱାର ଜଗି ପାରିବୁ ତ? ହାତରେ ଅଛି ମୋର ଜସ୍ତି, କେହି ଗୁମ୍ଫା ଭିତରେ ପ୍ରବେଶ କରିପାରିବେନି ମା, ତମେ ନିଶ୍ଚିନ୍ତ ମନରେ ତପସ୍ୟା କର। ଧନ୍ୟ ଧନ୍ୟ ତୁ ପୁତ୍ର ଗଣେଶ, ମୁଁ ଏବେ ତପସ୍ୟା ଆରମ୍ଭ କରୁଛି। ଏଇ ତ ତାହାରି କଣ୍ଠସ୍ୱର।
ସେ ହୁଏତ କୌଣସି ଏକ ପର୍ବତ ଗୁମ୍ଫାରେ ରହି ମୋତେ ସ୍ମରଣ କରୁଛି। ନନ୍ଦୀ ନନ୍ଦୀ କୁହନ୍ତୁ କୁହନ୍ତୁ ପିତା। ନନ୍ଦୀ ଭୃଙ୍ଗୀ ଶୁଣିପାରୁଛ ଶୁଣିପାରୁଛ ମା ଭବାନୀ ମା ଭବାନୀ ମୋତେ ସ୍ମରଣ କରୁଛି। ତମେ ତମେ ତାର ସନ୍ଧାନ ଆଣି ମୋତେ ଦେଇପାରିବ। କୁହ ନନ୍ଦୀ ଭୃଙ୍ଗୀ କାହିଁ ଅଛି ମୋ ପାର୍ବତୀ ଦେଖି ନାହୁଁ ବହୁ କାଳ ଗଲାଣି ଦେବୀ ସାମାନ୍ୟ କଥାରେ ତା ଉପରେ କୋପ କରି କୈଳାସ ପୁରୀରୁ ତାକୁ ଦେଇଛି ମୁଁ ତଡ଼ି ଯାଉଛୁ ପିଅର ଆମେ ମାତାଙ୍କ ସନ୍ଧାନେ ନ କରି ବିଳମ୍ବ ତୁମେ ଯାଅ ଏହି କ୍ଷଣି। ଶୁଭୁଛି ତା କଣ୍ଠ ସ୍ୱର ପର୍ବତ କନ୍ଦରେ ଶିବ ଶିବ ବୋଲି ମୋତେ ଡାକୁଛି ବିକଳି କର ହେ ପ୍ରତୀକ୍ଷା ପିତା ନ ହୋଇ ଚିନ୍ତିତ ଫେରାଇ ଆଣିବୁ ନିଶ୍ଚେ ଭଗବତୀ ମାତ ସତୀର ବିରହ କରେ ବ୍ୟଥିତ ପରାଣ ତା ବିହୁନି ସଦା ଶିବ ସିନା କାରଣ। ଆପଣ ଧୈର୍ଯ୍ୟ ଧରନ୍ତୁ ପିତା, ମୁଁ ଆଉ ଭୃଙ୍ଗୀ ଆମେ ଦୁଇ ଭାଇ ଏଇ କ୍ଷଣି ଯାଇ ମା ଭବାନୀଙ୍କର ସନ୍ଧାନ ନେଇ ଆସିବୁ। ନା ନା, ମୁଁ ତମମାନଙ୍କ ଉପରେ ନିର୍ଭର କରି ଉମାର ଆହ୍ୱାନ ପ୍ରତି ଉଦାସୀନ ହେଇପାରିବିନି। ମୁଁ ନିଜେ ଯାଇ ପାର୍ବତୀର ସନ୍ଧାନ କରିବି। ଯା ହଉ, ଏତେ ଦିନେ ମାତାଙ୍କର କଥା ପିତାଙ୍କର ମନେ ପଡ଼ିଲା। ଏଥର ମାତାଙ୍କ ଆଗମନରେ ଆମ କୈଳାସପୁରଟା ହସି ଉଠିବ। ସ୍ୱୟଂ ଭୋଳାନାଥ ଯାଇଛନ୍ତି, ଯେତେବେଳେ ସେ ନିଶ୍ଚୟ ମା ଭବାନୀଙ୍କୁ ଏଠିକି ନେଇ ଆସିବେ। ଆମେ କେବଳ ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିବା। ଆରେ ଏଇଠି ତ ପାର୍ବତୀର କଣ୍ଠସ୍ୱର ଶୁଭୁଛି, ତେବେ କଣ ସେ ଗୁମ୍ଫା ମଧ୍ୟରେ ରହି ମୋତେ ସ୍ମରଣ କରୁଛି। କିନ୍ତୁ ଗୁମ୍ଫା ଦ୍ୱାରରେ ଅବୋଧ ବାଳକ ହାତରେ ଏକ ଯଷ୍ଟି ଧରି ଠିଆ ହେଇଛି କାହିଁକି? ରେ ଚପଳ ବାଳକ, ତୁ ଏ ବଣ ଜଙ୍ଗଲର ଗିରି ଗୁହା ନିକଟରେ ଏକୁଟିଆ ଠିଆ ହେଇ କଣ କରୁଛୁ? ଏ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ? ତୁ ବାଳୁତ ଶିଶୁ, ହିଂସ୍ର ଜନ୍ତୁଙ୍କୁ କଣ ତୋର ଭୟ ନାହିଁ? ଏକୁଟିଆ ଗୋଟେ ସାମାନ୍ୟ ଯଷ୍ଟି ଧରି ଠିଆ ହେଇଛୁ। ମୁଁ ଏ ଗୁମ୍ଫା ଦ୍ୱାରା ଜଗିଛି। ଗୁମ୍ଫା ଦ୍ୱାରା ଜଗିଛୁ କାହିଁକି? କିଏ ତତେ ଦଣ୍ଡ ଦେଇଛି? ଦଣ୍ଡ ନୁହଁ, ମୋ ମାଙ୍କର ଆଦେଶ। ମାଙ୍କ ଆଦେଶ? ସେ କେମିତି କି ମା? ଗୋଟେ ବାଳୁତ ଅବଧ ଶିଶୁକୁ ଏକୁଟିଆ ଛାଡି ଦେଇଛି। ସାବଧାନ, ମୋ ମାଙ୍କୁ ଭର୍ସନା କର ନାହିଁ। ଆଚ୍ଛା ବାଳକ, ତୋ ମା କାହାନ୍ତି? ଗୁମ୍ଫା ଭିତରେ ତପସ୍ୟା କରୁଛନ୍ତି। ସେ ତ ତାଙ୍କର ତପସ୍ୟା କରୁଛନ୍ତି, ତତେ କାହିଁକି ଦ୍ୱାର ଦେଶରେ ଜଗିଛନ୍ତି? ମାଙ୍କ ଆଦେଶ, ମୁଁ ଏ ଦ୍ୱାରରେ ଜଗି ରହିବି। କେହି ଯେମିତି ଗୁମ୍ଫା ଭିତରେ ପ୍ରବେଶ କରି ମୋ ମାଙ୍କର ତପସ୍ୟା ଭାଙ୍ଗି ନ ଦିଅନ୍ତି। ବେଶ ଭଲ କଥା, ତୁ ଆଉ କାହାକୁ ଭିତରକୁ ଛାଡ଼ିବୁନି, ହେଲେ ମୁଁ ଭିତରକୁ ଯିବି, ବାଟ ଛାଡ଼। ଅସମ୍ଭବ, ତମେ ଭିତରକୁ ଯାଇପାରିବ ନାହିଁ। ଭିନିଛୁ ମୁଁ କିଏ? ତମେ ଯିଏ ହଉ ନା କାହିଁକି, ମୋ ମାଙ୍କର ଆଦେଶ, ମୁଁ କାହାରିକୁ ଭିତରକୁ ପ୍ରବେଶ କରିବାକୁ ଦେବିନି। ଏମିତି ସ୍ୱୟଂ ମହାଦେବଙ୍କୁ ବି ନୁହେଁ? ନା। ରେ ମୂଢ ବାଳକ କହୁ ମୁଖେ କଟୁ ବାଣୀ, ରେ ମୂଢ ବାଳକ କହୁ ମୁଖେ କଟୁ ବାଣୀ, ମୋ ହୃଦ କମ୍ପୁଚି କୋପେ ତୋର କଥା ଶୁଣି, ମୁହିଁ ମହାଦେବ ରେ, ମୁହିଁ ମହାଦେବ ରେ, ନିମିଷକେ ଭାଙ୍ଗିବି ତୋ ଗର୍ବରେ।
हुओ महादेव मोर अछि किसा, हेले हुओ महादेव मोर अछि किसा, गुम्फा द्वार जगिबा को माता को आदेश एणु जा फेरी हे, एणु जा फेरी हे, नहिले तुमको देवी तड़ी हे। आरे शिशु देखा ना तू बड़ी मा तो हर, आरे शिशु देखा ना तू बड़ी मा तो हर, त्रिशूल आघात मात्रे कटिब तो शिर, एबे घुंची जाओ रे, एबे घुंची जाओ रे, अछि जेबे मरण को भय रे। भय भय रा अर्थ कोन मु जाने ना। गुंफा द्वार रु घुंची जा बालक, बारंबार से गोटे कथा को पुनरावृत्ति करुचो कहीं तारे तो कहली मो संगे शक्ति परीक्षा कर मु परास्तले तमे निर्विघ्न रे गुंफा भीतर प्रवेश करिवो। बेस रे बासंड निर्बोध शिशु, मु एबे तते मो त्रिशूल रे सामान्य एक निरस्त्र बालक निकट रु मु परास्त हेली ता जस्टि साहाज्य रे से मो शक्तिशाली त्रिशूल रो शक्ति को मध्य परास्त करि देला। कि लज्जा कि अपमान, यही क्षणि मते स्थान परित्याग करबा पड़ी। वीर परि पलायन करुछ कोन, एतिकि रे पराभव पाई गलो। प्रभु एते बेले जके माता को नेकी आसिलेनी काई की आसीबे? प्रभु निश्चय आसीबे। अरे प्रभु जाईचन जेतोले माता को धरी निश्चय आसीबे। बुझिलु ब्रुंगी, माता को देखिबा को मो मन भारी व्याकुल हेलानी। हेई तो प्रभु आसिलेन। हे ब्रुंगी, प्रभु कोनो एकाकी आ माता नंदी ब्रुंगी कोन हला पिता आपण एकुटिया आ माता कांके आपण जे विचलित कांके पिता। ओ की अपमान, अपमान कोन हे जी पिता? पार्वतीर कंठस्वर सुनी मो से गुंफा निकट को बोले हेले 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 कोन हला पिता? हेले से गुंफा निकट रे गोटे सामान्य बालक, गोटे सामान्य बालक हाथ रे दृष्टि धरी मोर प्रतिरोध कला। कौन हैला पिता? से सामान्य बालक रे एते पराक्रम? हां असामान्य, असामान्य से बालक रे पराक्रम। हे कौन कहले पिता? असामान्य बालक से अप्रमेय तासकति शिवर त्रिशूल प्रति मने तार नाही भीति। ए आपण कोण कहउछन पिता?
ଦେବଦେବ ମହାଦେବଙ୍କ ତ୍ରିଶୂଳକୁ ବି ତାର ଭୟ ନାହିଁ। ବାରମ୍ବାର କଲି ତାକୁ ଆଘାତ ମୋ ତ୍ରିଶୂଳରେ, ପ୍ରତିଥର ଦେଲା ବାଧା ଚଷ୍ଟି ଖଣ୍ଡ ଧରି କରି, ନ ପାରିଲି ଯୁଝି ଜେଣୁ ଆଶା ମନ ମେଣ୍ଟିଲା, ପାର୍ବତୀଙ୍କୁ ଭେଟିବାର ସୁଯୋଗ ନହିଲା। ଚାଲନ୍ତୁ ପିତା, ଆମେ ସତ ଶିବସେନା ନେଇ ପୁଣି ଥରେ ତାକୁ ଆକ୍ରମଣ କରିବା। ନା ବୃଙ୍ଗୀ ନା, ପୁଣି ଯଦି ମୁଁ ପରାସ୍ତ ହୁଏ ତେବେ ଅପମାନର ସୀମା ରହିବନି। ବେଶ, ଆମକୁ ତାହେଲେ ଅନୁମତି ଦିଅନ୍ତୁ ପିତା, ଆମେ ଦୁଇ ଭାଇ ତା ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ। ଚାହଁ ଯଦି ଯୁଝିବାକୁ ବାଳକ ସହିତ, ଦେଉଛି ମୁଁ ଅନୁମତି, ଚାଓରେ ତୁରିତ ତାକୁ ବଧିବ ରେ, ତାକୁ ବଧିବ, ତାକୁ ବଧିବ ରେ, ତାକୁ ବଧିବ, ପୁଣି କିସ୍କିନ୍ଧା ଅରଣ୍ୟ ଫିଙ୍ଗିବ, ତାକୁ ବଧିବ ରେ, ତାକୁ ବଧିବ, ତାକୁ ବଧିବ ରେ, ତାକୁ ବଧିବ, ତେବେ ବୁଝିବ ସେ ମୂର୍ଖ ବୁଝିବ, ଶିବେ ଅପମାନ ଦେଇ ହେବ ସେ ନିହତ। ଆମକୁ ଆଦେଶ ଦିଅନ୍ତୁ ପିତା, ଆମେ ଅସ୍ତ୍ରଶସ୍ତ୍ର ନେଇ ସେ ବାଳକ ସହିତ ଯୁଦ୍ଧ କରି ଆପଣଙ୍କ ଅପମାନର ପ୍ରତିଶୋଧ ନେବୁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ନାରାୟଣ ନାରାୟଣ ନାରାୟଣ। ଆରେ ଆରେ, ନନ୍ଦିଭୃଙ୍ଗୀ ହାତରେ ଅସ୍ତ୍ରଶସ୍ତ୍ର ଧରି ଗୁମ୍ଫା ନିକଟକୁ ଅଗ୍ରସର ହେଉଛନ୍ତି। ଯାହା ଜଣାପଡ଼ୁଛି, ଆଜି ଏଠାରେ ତୁମୂଳ କାଣ୍ଡଟିଏ ଘଟିବ। କିନ୍ତୁ ଏକାକୀ ବାଳକ ଗଣେଶ ନନ୍ଦିଭୃଙ୍ଗୀ ପରି ଦୁଇ ମହାଯୋଦ୍ଧାଙ୍କ ସମକକ୍ଷ ହୋଇପାରିବେ ତ? ହଁ, ନପାରିବେ କାହିଁକି। ଯିଏ କେବଳ ଖଣ୍ଡିଏ ଯଷ୍ଟି ସାହାଯ୍ୟରେ ଦେବଦେବ ମହାଦେବଙ୍କୁ ପରାସ୍ତ କରିଥିଲେ, ତାଙ୍କ ପାଖରେ କ'ଣ ବା ଅସମ୍ଭବ। ଆରେ ଏଇ ତ ନନ୍ଦିଭୃଙ୍ଗୀ ସେ ବାଳକ ନିକଟରେ ପହଞ୍ଚି ଗଲେଣି। ଦେଖାଯାଉ କ'ଣ ବା ହଉଛି। ନାରାୟଣ ନାରାୟଣ ନାରାୟଣ। ଏକାକି ଆମ ସହିତ ଲଢେଇ କରିବୁ? ଶକ୍ତି ଥିଲେ ଯୁଦ୍ଧ କର ମୋ ସହିତ। ଏ ମୂର୍ଖ ଶିଶୁ, ଦେଖୁଛୁ ଏ ଖଣ୍ଡା, ଏଇ ଖଣ୍ଡାରେ ତତେ ଦି ଗଡ଼ କରି ହାଣିଦେବି। ରେ ମୂର୍ଖ ବାଳକ, ଦେଖୁଛୁ ଏ ଗଦା, ଏ ଗଦାରେ ତୋ ମୁଣ୍ଡକୁ ଛେଚି ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବି। ଖାଲି କଥା କହୁଥିବ ନା କିଛି କାମ କରିବ? ତେବେ ମରିବାକୁ ପ୍ରସ୍ତୁତ ହୁଅ ମୂର୍ଖ ବାଳକ।
शिवाय ओम नमः शिवाय ओम नमः शिवाय। मो मनटा कहीं चलचंचल हो उठुची, मो पुत्र गणेशर किसी अघटन घटनी तो? नारायण नारायण नारायण। आसंतु देवर्षी, आपण ठीक समय आसी। कौन है माँ भवानी, आपण एत उदास कहीं? हे शंकरी किंपा बीरस लिभी अधरु विमल हस, हे शंकरी किंपा बीरस लिभी अधरु विमल हस, हे शंकरी किंपा बीरस। केऊ चिंता करे का तोर हुओ तुमे किंपा अधीर, केऊ चिंता करे का तोर हुओ तुमे किंपा अधीर। कि अशुभ कथा सुनाइब माता, कि अशुभ कथा सुनाइब माता, जागे देवी मोर पराणी त्रास, हे शंकरी किंपा बीरस। देवर्षि कहंतु माँ भवानी, कि चिंतार आपण अधीर विचलित हो पड़ी? युद्धरे गणेश शिव और तांको अनुचर मानको परास्त करिछि बोली शिव जदि कोप करी मो पुअर किछि अनिष्ट करंती? नारायण नारायण, अरे सत्य तो रुद्रंक पक्षरे एहा आदु विचित्र नुहे। ताहले मु कोन करबि देवर्षि, मो पुअ शिवंक कोपरु केमिति रक्षा पाइबो? मा भवानी, आपण तो हेउछंती स्वयं शक्तिर असरंती भंडार, आपणंक पुत्र संतानर सुरक्षा लागि आपण जदि आपणंक महाशक्तिरु काणिचाए गणेश को प्रदान करिबे, देखिबे आपणंक महाशक्ति आगरे शिवशक्ति निश्चय पराजित हबो। हौ मु आसुची माँ भवानी। नारायण नारायण नारायण। आपण उचित कथा कहिछन्ति मुनि श्रेष्ठ, मु वर्तमान महाशक्ति सृष्टि करुछि, महामुखा आ असंख्य बाहुशाळिनी, ए दुईटि महाशक्ति मो गणेश को प्रदान करिबि ओ ताको महाशक्तिशाळी करि तोळिबि। मो पुत्र गणेश को महाशक्तिशाली कर। नारायण नारायण नारायण। देवर्षि नारद, देवदेव महादेव को विधिसूत प्रणाम करुछि। तुम ठीक समय आसीच देवर्षि, कौन है जंतुनाथ, आपण एत चिंतित कहीं? हे शंकर किंपा बीरस, हे शंकर किंपा बीरस, किंपाई चिंतित मने बही खेद, किंपाई चिंतित मने बही खेद, बसीच काही किया हे महेश, हे शंकर किंपा बीरस। देवर्षि सामान्य गोटे बालक ठारु पराभव पाई लज्जारे मस्तक मोर नई जाउछि। ता अवश्य शिवशक्तिर पराजय, ता पुणि सामान्य बालक निकटरु। नारायण नारायण,
ମୁଁ ବର୍ତ୍ତମାନ ସେଇ ଚିନ୍ତାରେ ଅସ୍ଥିର ହେଉଛି ଦେବର୍ଷି। ସେ ବାଳକ ହୁଏତ ଶିବ ଶକ୍ତିର ଧାରିମା ଜାଣିନି। ମୋ ରୁଦ୍ରକୋପ ଥରେ ପ୍ରଜ୍ୱଳିତ ହେଲେ ସେ ବାଳକ ନିମିଷକ ଭିତରେ ଧ୍ୱଂସ ହେଇଯିବ। କିନ୍ତୁ ଏହା ଏତେ ସହଜ ନୁହେଁ ପ୍ରଭୁ ସଦାଶିବ। ତା ମାନେ ସେ ବାଳକ ଦେହରେ ଭରି ରହିଛି ଅମିତ ପରାକ୍ରମ। ତା ଛଡ଼ା ଦେବୀ ଭବାନୀ ତାଙ୍କୁ ମହାମୁଖା ଆଉ ଅସଂଖ୍ୟ ବାହୁଶାଳିନୀ ଏଇ ଦୁଇ ମହାଶକ୍ତି ପ୍ରଦାନ କରି ଆହୁରି ଶକ୍ତିଶାଳୀ କରିଦେଇଛନ୍ତି। କ'ଣ କହିଲେ ଦେବର୍ଷି? ସେ ଦୁଇଟି ମହାଶକ୍ତି ପାଇଛି ପାର୍ବତୀ ଠାରୁ। କୁହନ୍ତୁ ଦେବର୍ଷି, ତାକୁ ନିଧନ କରିବାର ଉପାୟ କ'ଣ? ନାରାୟଣ ନାରାୟଣ, ଉପାୟ ମୁଁ ବା କ'ଣ କହିବି ଭୋଳାନାଥ। ତେବେ ଆପଣ ଏ ବିଷୟରେ ସ୍ୱୟଂ ନାରାୟଣଙ୍କ ସହିତ ପରାମର୍ଶ କରନ୍ତୁ। ନାରାୟଣଙ୍କ ସହିତ ପରାମର୍ଶ? ଠିକ୍ ଅଛି ଦେବର୍ଷି, ମୁଁ ତମ କଥା ରଖିବି। ମୁଁ ଏ ମୁହୂର୍ତ୍ତରେ ବିଷ୍ଣୁଙ୍କୁ ସ୍ମରଣ କରିବି। ତେବେ ମୁଁ ଆସୁଛି ଭୋଳାନାଥ। ନାରାୟଣ ନାରାୟଣ ନାରାୟଣ। ଦେବର୍ଷି ଉଚିତ କଥା କହିଗଲେ। ଏ ସମସ୍ୟାର ସମାଧାନ କରିବା ପାଇଁ ବିଷ୍ଣୁ ହିଁ ଏକମାତ୍ର ଭରସା। କୈଳାସପତି ହଠାତ୍ କାହିଁ ମୋତେ ସ୍ମରଣ କଲେ? ଆସନ୍ତୁ ନାରାୟଣ ଆସନ୍ତୁ। ମୁଁ ବଡ଼ ବିଷମ ସମସ୍ୟାରେ ପଡ଼ିଯାଇଛି, ଏଥିରୁ ଆପଣ ହିଁ ମୋତେ ଉଦ୍ଧାର କରିପାରିବେ। ସମସ୍ୟା କି ସମସ୍ୟା ଭୋଳାନାଥ? ଅଭିମାନିନୀ ଭବାନୀକୁ ସାକ୍ଷାତ କରିବା ପାଇଁ ମୁଁ କିସ୍କିନ୍ଦା ଗୁମ୍ଫା ନିକଟକୁ ଗଲି, ମାତ୍ର ଭବାନୀର ଭୃତ୍ୟ ସାମାନ୍ୟ ଏକ ବାଳକ ମୋତେ ବାରଣ କଲା। ମୁଁ କ୍ରୋଧରେ ଜର୍ଜରିତ ହେଇ ତାକୁ ଆକ୍ରମଣ କଲି, କିନ୍ତୁ ସେ ବାଳକ ଆପଣଙ୍କୁ ପରାସ୍ତ କଲା। ଆପଣ ତ ସବୁ ଜାଣନ୍ତି ନାରାୟଣ, ତେବେ ବର୍ତ୍ତମାନ ମୋତେ ଏ ଅପମାନରୁ ମୁକ୍ତ କରନ୍ତୁ। କିନ୍ତୁ ସେ ବାଳକ ସାମାନ୍ୟ ନୁହେଁ କୈଳାସପତି। ସେ ସାମାନ୍ୟ ହଉ କି ଅସାମାନ୍ୟ ହଉ ସେଥିରେ ମୋର କିଛି ଜାୟସ ନାହିଁ, କିନ୍ତୁ ଦେବଦେବ ମହାଦେବର ଅପମାନ ମାନେ ସମଗ୍ର ଦେବମଣ୍ଡଳୀର ଅପମାନ। ଏ ଅପମାନରୁ ମୁକ୍ତ କରିବା କ'ଣ ଆପଣଙ୍କର କର୍ତ୍ତବ୍ୟ ନୁହେଁ? ବେଶ, ଆପଣ ସେ ବାଳକ ସହିତ ପୁଣି ଥରେ ଯୁଦ୍ଧ କରନ୍ତୁ। କ'ଣ କହିଲେ? ତା ସହିତ ଯୁଦ୍ଧ କରିବୁ କ'ଣ ପୁଣି ଥରେ ଅପମାନ ପାଇବା ପାଇଁ? ପାର୍ବତୀ ତାକୁ ଦୁଇ ମହାଶକ୍ତି ପ୍ରଦାନ କରିଛି, ଏକଥା ଆପଣ ଜାଣନ୍ତି? ମୁଁ ଜାଣେ ଭୋଳାନାଥ, ଆପଣ ବ୍ୟସ୍ତ ହେଉଛନ୍ତି କାହିଁକି? ଆପଣ ଯୁଦ୍ଧ କରନ୍ତୁ, ଆଉ ମୁଁ ଠିକ୍ ସମୟରେ ମାୟାରଚନା କରିବି। ଠିକ୍ ଅଛି, ଆପଣଙ୍କ କହିବା ଅନୁଯାୟୀ ମୁଁ ସେ ବାଳକ ସହିତ ପୁଣି ଯୁଦ୍ଧ କରିବି। ବିଷ୍ଣୁ ଅନ୍ତର୍ଦ୍ଧାନ ହୋଇଗଲେ। ଠିକ୍ ଅଛି, ତାଙ୍କ କହିବା ଅନୁଯାୟୀ ମୁଁ ପୁଣି ସେ ବାଳକ ସହିତ ଯୁଦ୍ଧ କରିବି, ଆଉ ତାପରେ ନନ୍ଦୀ ଭୃଙ୍ଗି। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ରେ ନିର୍ବୋଧ ବାଳକ, ମୁଁ ତତେ ପୁଣି ଥରେ ପଚାରୁଛି, ମତେ ଗୁମ୍ଫା ଭିତରକୁ ଯିବାକୁ ଦେବୁ ନା ନାହିଁ? ସେଇ ଗୋଟିଏ କଥାକୁ ବାରମ୍ବାର କହିବାର ମୋର ଅଭ୍ୟାସ ନାହିଁ। ଶାନ୍ତ ହୁଅ ବାଳକ, ଗୋଟେ ସାମାନ୍ୟ ଶିଶୁ ହେଇ ଏତେ ବଡ଼ ବଡ଼ କଥାମାନ କହୁଛୁ। ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ମତେ ଗୁମ୍ଫା ଭିତରକୁ ଯିବାକୁ ଦେବୁ ନା ନାହିଁ? ଦେଖୁଛନ୍ତି ଦେଖୁଛନ୍ତି ବିଷ୍ଣୁ, ଏଇ ସାମାନ୍ୟ ବାଳକର କେତେ ତେଜ। ଆପଣ ତ୍ରିଶୂଳ ଆଘାତ କରନ୍ତୁ, ମୁଁ ମାୟାରଚନା କଲି। କ'ଣ ହେଲା? ମୋ ପ୍ରହର ତ୍ରିଶୂଳ ଦେହରେ ବାଜିଲାନି, ମୋର ହସ୍ତପଦ ଶିଥିଳ ହୋଇ ପଡୁଛି। ମୁଁ ଆଉ କ'ଣ ଯଷ୍ଟି ପ୍ରହର କରିପାରୁନି। ଆ
ଜୟ ଦେବଦେବ ମହାଦେବଙ୍କର ଜୟ। ଦେଖିଲ ତ ନନ୍ଦୀ ଭୃଙ୍ଗୀ, ଭୋରେ ତ୍ରିଶୂଳ ପ୍ରହାରରେ ତା ଶରୀର ଆଉ ମସ୍ତକ କେମିତି ଦୁଇ ଖଣ୍ଡ ହେଇଗଲା। ଏବେ ମୁଁ ଯାଉଛି ଭବାନୀକୁ ସାକ୍ଷାତ କରିବା ପାଇଁ। ପାର୍ବତୀ, ପାର୍ବତୀ, ଭୋଳାନାଥ ଆପଣ ଏ ଦାସୀର ପ୍ରଣାମ ଗ୍ରହଣ କରନ୍ତୁ। ଗୋଟେ ସାମାନ୍ୟ କଥାରେ ଅଭିମାନ କରି ତମେ କୈଳାସପୁରୀକୁ ତ୍ୟାଗ କରି ଚାଲି ଆସିଲ, କ'ଣ କରିଥାନ୍ତି? ଆପଣଙ୍କ ଆଦେଶକୁ ଅବଜ୍ଞା କରିଥାନ୍ତି କେମିତି? ଯେବେ ଆସିଲ ମତେ ପୁଣି ସ୍ମରଣ କରୁଥିଲ କାହିଁକି? ହର ବିନା ପାର୍ବତୀ ଯେ କାଳେ କାଳେ ଅସମ୍ପୂର୍ଣ୍ଣ ସ୍ୱାମୀ। କିନ୍ତୁ ଗୁମ୍ଫା ଦ୍ୱାରରେ ଯେଉଁ ବାଳକ ପ୍ରହରୀକୁ ତମେ ନିଯୁକ୍ତ କରିଥିଲ, କିଏ? ଗଣେଶ, ଗଣନାଥ, ସିଏ ତମର ମାନସ ପୁତ୍ର। ପାର୍ବତୀ, ଆପଣଙ୍କୁ ପିତା ବୋଲି ଜାଣିବା ପରେ ସେ ନିର୍ଦ୍ୱନ୍ଦରେ ବାଟ ଛାଡ଼ି ଦେଇଥିବ ନିଶ୍ଚୟ। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ନୟନର ମଣି? ପାର୍ବତୀ, କ'ଣ ହେଲା, କ'ଣ ହେଲା ସ୍ୱାମୀ? ଆପଣ ଏମିତି ନିଶ୍ଚଳ ହେଇ ପଡ଼ିଲେ ଯେ ମୋ ଗଣନାଥ କାହିଁ? ସେ ଆଉ ନାହିଁ ପାର୍ବତୀ, ଏଇ ହାତରେ, ଏଇ ହାତରେ ମୁଁ ତାକୁ ହତ୍ୟା କରିଛି। ସ୍ୱାମୀ, କାନ୍ଦ ନାହିଁ, କାନ୍ଦ ନାହିଁ ପାର୍ବତୀ, ସେ ମୋତେ ତା ପରିଚୟ ଦେଇନଥିଲା। ମୋର ପଥରୋଧ କରିବାରୁ ମୁଁ ଆଉ ନନ୍ଦୀ ଭୃଙ୍ଗୀ ତା ସହିତ ଯୁଦ୍ଧ କରି ପରାସ୍ତ ହୋଇଥିଲୁ। ଶେଷରେ ବିଷ୍ଣୁଙ୍କୁ ମାୟା ଯୋଗୁଁ ସେ ନିହତ ହେଲା। ଏ ଆପଣ କ'ଣ କଲେ ଭୋଳାନାଥ? ନିଜ ହାତରେ ନିଜ ପୁତ୍ରକୁ ବଧ କରିଦେଲେ। ଓ, ଭାବିଲା ବେଳକୁ ମୋ ଅନ୍ତରାତ୍ମା ବିଦୀର୍ଣ୍ଣ ହୋଇଯାଉଛି। ଉମା, ଗଣେଶ ଥିବା କ'ଣ ଆମରି ପୁତ୍ର? ହଁ ସ୍ୱାମୀ, ଗଣେଶ ଆମରି ପୁତ୍ର। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଭବାନୀ, ତମେ ମୋ ସହିତ ଗୁମ୍ଫା ଦ୍ୱାରକୁ ଆସ, ମୁଁ ଗଣେଶକୁ ଜୀବଦାନ ଦେବି। ଆପଣ ସତ କହୁଛନ୍ତି ସ୍ୱାମୀ, ମୋ ଗଣେଶ ପୁଣି ବଞ୍ଚିବ? ବିଶ୍ୱାସ କର ଉମା, ଆସ ମୋ ସହିତ। ବେଶ, ଆସନ୍ତୁ ସ୍ୱାମୀ। ଏଇ କ'ଣ, ଦେହର ମୁଣ୍ଡ ଅଲଗା ହେଇଯାଇଛି, ନା ମୁଁ ଏ ଦୃଶ୍ୟ ଦେଖିପାରୁନି ସ୍ୱାମୀ। ଆରେ, ଏହାର ଶରୀର ଏଠି ପଡ଼ିଛି, ଶିର କାହିଁ? ନନ୍ଦୀ ଭୃଙ୍ଗୀ, ଆଦେଶ କରନ୍ତୁ ପିତା। ଏହାର ମୃତ କବନ୍ଧ ଏଠି ପଡ଼ିଛି, ହେଲେ ମସ୍ତକ ଗଲା କୁଆଡ଼େ? ଆମେ ତେତେ ଦେଖିନୁ ପିତା, ହୁଏତ ବଣ ଜନ୍ତୁମାନେ। ଆହ, ବନ୍ଦ କର, ମୁଁ ଏବେ କ'ଣ କରିବି ପାର୍ବତୀ? ଯଦି ଏହାର ଶିର ନ ମିଳେ ତାହେଲେ ଜୀବନ ଦାନ ଦେବା ଅସମ୍ଭବ। ନା, ତା ଶିର ନହେଲେ ଆଉ କାହାର ଶିର ଆଣି ମୋ ପୁତ୍ରକୁ ବଞ୍ଚାନ୍ତୁ ସ୍ୱାମୀ। ବେଶ, ତାହିଁ ହଉ। କିନ୍ତୁ ସ୍ୱାମୀ, ଦଶ ମାସ ଗର୍ଭ ସମୟ ସମ୍ପୂର୍ଣ୍ଣ କରି ପ୍ରଥମ ପୁତ୍ରକୁ ଜନ୍ମ ଦେଇଥିବା ମାତା ଯଦି ନିଜ ଜନ୍ମିତ ପୁତ୍ରକୁ ପଛ କରି ପଶ୍ଚିମ ଦିଗକୁ ମୁହଁ କରି ଶୟନ କରିଥିବ, ତେବେ ସେହି ଶିଶୁର ମସ୍ତକକୁ ଆଣି ଗଣେଶର କବନ୍ଧରେ ଯୁକ୍ତ କଲେ ଯାଇ ସେ ବଞ୍ଚିବ। ଶୁଣିଲ ତ ନନ୍ଦୀ ଭୃଙ୍ଗୀ, ତୁମେ ଏବେ ଯାଅ, ମୁଁ ତମ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରି ରହିଛି। ଯଥାଜ୍ଞା ପିତା। ନାରାୟଣ ନାରାୟଣ ନାରାୟଣ, ଏ ତ ବଡ଼ ବିଷମ ସମସ୍ୟା। ଦଶ ମାସ ଗର୍ଭ ସମୟକୁ ସମ୍ପୂର୍ଣ୍ଣ କରି ପ୍ରଥମ ଶିଶୁକୁ ଜନ୍ମ ଦେଇଥିବା ମାତା ନିଜର ଜନ୍ମିତ ପୁତ୍ରକୁ ପଛ କରି ପଶ୍ଚିମ ଦିଗକୁ ମୁହଁ କରି ଶୟନ କରିଥିବ, ତେବେ ସେ ଶିଶୁର ମସ୍ତକ ଆଣି ଗଣେଶଙ୍କ କବନ୍ଧରେ ଯୋଡ଼ିଲେ ସେ ବଞ୍ଚିବେ, ଏହା କ'ଣ ସମ୍ଭବ? ହେଲେ ନନ୍ଦୀ ଭୃଙ୍ଗୀ କ'ଣ ଏଭଳି ଶିଶୁର ମସ୍ତକ ପାଇବେ? ଦେଖାଯାଉ କ'ଣ ହଉଛି। ନାରାୟଣ ନାରାୟଣ ନାରାୟଣ। ପିତା, ପିତା, କ'ଣ ହେଲା ନନ୍ଦୀ ଭୃଙ୍ଗୀ, ଶିଶୁର ଶିର ମିଳିଲା ତ? ନା ପିତା, ଆମେ ବ୍ରହ୍ମାଣ୍ଡ ଯାକ ଖୋଜି ବୁଲିଲୁ, ହେଲେ ସେଭଳି ଶିର ପାଇଲୁନି। ତାହେଲେ ମାତାଙ୍କ କହିବା ଅନୁସାରେ ଅବିକଳ ଗୋଟିଏ ମାଈ ହାତୀ ତାର ଜନ୍ମିତ ପିଲାକୁ ପଛ କରି ଶୋଇଥିଲା, ଆମେ ସେଇ ହାତୀ ଛୁଆର ମୁଣ୍ଡକୁ ନେଇ ଆସିଛୁ ପିତା।
ସେ ଯାହା ମୁଣ୍ଡ ହେଉ ପଛେ ସ୍ୱାମୀ, ଆପଣ ତାକୁ ଯୋଡ଼ି ମୋ ପୁତ୍ରକୁ ଜୀବଦାନ ଦିଅନ୍ତୁ। ବେଶ, ଏବେ ଦେଖ ଉମା, ମୁଁ ଗଣେଶକୁ ଜୀବଦାନ ଦେଉଛି। ମା, ମା, ଗଣେଶ, ଗଣନାଥ, ମୋ ଅଙ୍ଗ ମୌଳି, ମୋ ଭାଗ୍ୟ ବଳରେ ମୁଁ ଆଜି ମୋର ମୃତ ପୁତ୍ରକୁ ଜୀବିତ ଅବସ୍ଥାରେ ପାଇଛି। ବାପାରେ, ଇଏ ହେଉଛନ୍ତି ତୋ ପିତା କୈଳାସପତି, ଦେବଦେବ ମହାଦେବ, ପ୍ରଣିପାତ କର। ମୋର ପ୍ରଣାମ ଜ୍ଞାନନ୍ତ ପିତା। ପାର୍ବତୀ, ଏବେ ଚାଲ ଆମେ କୈଳାସପୁରୀକୁ ଫେରିଯିବା। ନାରାୟଣ ନାରାୟଣ ନାରାୟଣ, ଆହା କି ଅପୂର୍ବ ଦୃଶ୍ୟ! ପ୍ରଭୁ ଭୋଳାନାଥ ମା ଭବାନୀଙ୍କ ଗହଣରେ ବିଘ୍ନ ବିନାଶନ ଗଜାନନଙ୍କ କୈଳାସପୁରୀକୁ ଗମନ ପରିବେଶକୁ କେତେ ମନୋରମ କରୁଛି। ଯାଉଛି, ଏ ଶୁଭ ସମ୍ବାଦ ଦେବଗଣକୁ ଜଣେଇ ଦିଏ। ନାରାୟଣ ନାରାୟଣ ନାରାୟଣ। ପାର୍ବତୀ, ଇଏ ଆମର ପ୍ରିୟ ପୁତ୍ର ଗଣେଶ ଗଜାନନ, ଇଏ ମହାନ ପଣ୍ଡିତ ସିଦ୍ଧିଦାତା। ହଁ ପ୍ରଭୁ, ଏ ଆମର ଗଣନାୟକ, ସକଳ ଦେବଦେବୀଙ୍କ ଅଗ୍ରତେ ଏହାର ପୂଜା ହେବ। ଜୟ ଶ୍ରୀ ଶ୍ରୀ ବିଘ୍ନ ବିନାଶନ ଗଣେଶଙ୍କର, ଜୟ ଶ୍ରୀ ଶ୍ରୀ ବିଘ୍ନ ବିନାଶନ ଗଣେଶଙ୍କର, ଜୟ ଜୟ ଶ୍ରୀ ଶ୍ରୀ ବିଘ୍ନ ବିନାଶନ ଗଣେଶଙ୍କର, ଜୟ।